ଝାରସୁଗୁଡ଼ା ସହ ଆକାଶପଥରେ ଯୋଡ଼ି ହେବ ଆଉ ଏକ ମେଟ୍ରୋ ସହର। ଆସନ୍ତା 30 ତାରିଖରୁ ଚେନ୍ନାଇକୁ ବିମାନ ସେବା। ବିମାନ ଉଡ଼ାଣ ଆରମ୍ଭ କରିବ ସ୍ପାଇସ୍ ଜେଟ୍। ଝାରସୁଗୁଡ଼ାରୁ ଚେନ୍ନାଇକୁ ଆରମ୍ଭ ହେବ ବିମାନ ସେବା। ଏହି ସେବା ସପ୍ତାହର 7 ଦିନ ଉପଲବ୍ଧ ହେବ। ଏଥିପାଇଁ ବୁକିଂ ଆରମ୍ଭ ହୋଇଛି। ବିମାନ ସେବା ଆରମ୍ଭ ଦ୍ୱାରା ଓଡ଼ିଶାର ଅର୍ଥନୀତିକୁ ଆହୁରି ଗତିଶୀଳ ହୋଇଛି। ଝାରସୁଗୁଡ଼ାରୁ ଖୁବ୍ ଶୀଘ୍ର କାର୍ଗୋ ସେବା ଆରମ୍ଭ ହେବ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ଅନ୍ୟପଟେ ଗ୍ଲୋବାଲ୍ ଓଡ଼ିଆ ଫର୍ ଓଡ଼ିଶା ଡେଭଲପମେଣ୍ଟ ଗ୍ରୁପ୍ର ଉଦ୍ୟମ କ୍ରମେ ଦୁବାଇରେ ରହୁଥିବା ପ୍ରବାସୀ ଭାରତୀୟ ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଥିବା ବେଳେ ସରକାର ଲୋକଙ୍କ ବହୁ ପ୍ରତୀକ୍ଷିତ ଦାବି ପୂରଣ କରିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦର ଯୋଗୁଁ ପ୍ରବାସୀ ଓଡ଼ିଆଙ୍କୁ ନିଜ ସହରକୁ ଯିବାକୁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁନାହିଁ। ଏଇଟା ବହୁତ ଖୁସିର କଥା କି ଖୁବ୍ କମ୍ ସମୟ ଭିତରେ ଏଇ ଏୟାରପୋର୍ଟଟା ଭାରତର 4 ମେଟ୍ରୋ ସିଟିଜ୍ ଦିଲ୍ଲୀ, ବମ୍ବେ, କାଲକାଟା, ଚେନ୍ନାଇ ସାଙ୍ଗରେ କନେକ୍ଟିଭିଟି ପାଇଛି ଏବଂ ବାଙ୍ଗାଲୋର ଆଉ ହାଇଦ୍ରାବାଦକୁ ମଧ୍ୟ ବିମାନ ସେବା ଚାଲିଛି। ମାନନୀୟ ମନ୍ତ୍ରୀଙ୍କର ଯେଉଁ ବିବୃତ୍ତି କିଛି ଦିନ ପୂର୍ବରୁ ପ୍ରକାଶ ପାଇଥିଲା ଯେ ଏଇଟା ଗୋଟେ ମଡ଼େଲ ଏୟାରପୋର୍ଟ ରୂପରେ ରୂପାନ୍ତରିତ କରିବେ, ଏଇଟା ଖୁବ୍ ସ୍ୱାଗତଯୋଗ୍ୟ। ଆଉ ଆମେ ବି ଏୟାରପୋର୍ଟ ସଥରିଟି ଅଫ୍ ଇଣ୍ଡିଆରୁ ଚାହୁଁଛୁ ଯେ ପ୍ୟାସେଞ୍ଜରଙ୍କର ରିକ୍ୱାରମେଣ୍ଟକୁ ଆମେ ଫିଲ୍ଅପ୍ କରିପାରୁ ଏବଂ ବେଶୀରୁ ବେଶୀ ଫ୍ଲାଇଟ୍ ଏଠୁ ଚାଲୁ। ଏଜ୍ ଏୟାରପୋର୍ଟ ଡାଇରେକ୍ଟର ମୋର ବି ଏଇଟା ପ୍ରଚେଷ୍ଟା ସବୁବେଳେ ରହିଛି, ସେଥିପାଇଁ ଆମେ ଇଣ୍ଡିଗୋ ସହିତ ବି ବାର୍ତ୍ତାଳାପ କରୁଛୁ। ସ୍ପାଇସ୍ ଜେଟ୍ର ଏବେ 30 ତାରିଖରୁ ଗୋଟେ ଫ୍ଲାଇଟ୍ ଚାଲିବ ଚେନ୍ନାଇକୁ, ତେଣୁ ଏଇଟା ଆମର ଏଇ ବୃଦ୍ଧିର ରୂପରେଖା। 2018 ସେପ୍ଟେମ୍ବର 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଝାରସୁଗୁଡ଼ା ବିମାନ ବନ୍ଦରର ଉଦ୍ଘାଟନ ପରେ ଉଡ଼ାନ୍ ଯୋଜନାରେ ଏଠାରୁ କୋଲକାତା, ହାଇଦ୍ରାବାଦ, ଦିଲ୍ଲୀ, ଭୁବନେଶ୍ୱର, ରାୟପୁରକୁ ଚଳାଚଳ କରିଥିଲା ବିମାନ। ବିମାନ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ମୁମ୍ବାଇ ଓ ବେଙ୍ଗାଲୁରୁ ପରେ ଚଳିତ ମାସ 30 ଆରମ୍ଭ ହେବାକୁ ଯାଉଛି ଚେନ୍ନାଇକୁ ବିମାନ ସେବା। ବିମାନ ବନ୍ଦରର ସମ୍ପ୍ରସାରଣ ସହ ଅନ୍ୟ ସ୍ଥାନକୁ ବିମାନ ଚଳାଚଳ ପାଇଁ ଦାବି କରିବାକୁ ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ସହ ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦ ଓ ବିଜେଡ଼ିର ପ୍ରତିନିଧି ଭାବେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ବ୍ରଜରାଜନଗର ବିଧାୟକ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରର ଅଭିବୃଦ୍ଧିର ସାଙ୍ଗରେ ସାଙ୍ଗରେ ଆହୁରି 4 ଜାଗାରେ ଓଡ଼ିଶାର ଉଡ଼ାନ୍ ସ୍କିମ୍ରେ ବିମାନ ବନ୍ଦର ନିର୍ମାଣ କାମ ଚାଲିଛି। ରାଉରକେଲା, ବୁଦକେଲା ଏଭଳିଆ ଗୁଡ଼ିଏ ଜାଗା ଅଛି ଯେଉଁ ଜାଗାର କାର୍ଯ୍ୟକୁ ମଧ୍ୟ ଟିକେ ତ୍ୱରାନ୍ୱିତ କରିବା ପାଇଁ ଏବଂ 2022 ଶେଷ ସୁଦ୍ଧା ଯେମିତି ଓଡ଼ିଶାରେ 5 ବିମାନ ବନ୍ଦର ହୋଇଥିବ ଏବଂ 5 ବିମାନ ବନ୍ଦରରୁ ଉଡ଼ାଜାହାଜ ଭାରତବର୍ଷର ବିଭିନ୍ନ ଜାଗାକୁ ଯାଉଥିବ, ଝାରସୁଗୁଡ଼ାରୁ ବିମାନ ଭାରତ ବାହାରକୁ ଯାଉଥିବ, ଏଭଳିଆ ସ୍ୱପ୍ନ ନେଇକରି ଆମର ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲୁ। କେନ୍ଦ୍ରମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା, ଆମର ସମସ୍ତ ଜନପ୍ରତିନିଧି ଏଥିରେ ଯୋଗଦାନ କରିଥିଲେ ଏବଂ ଝାରସୁଗୁଡ଼ା ଏୟାରପୋର୍ଟକୁ କିଭଳି ଭାବରେ ଆଗରୁ ନୂଆଦିଲ୍ଲୀକୁ ଗୋଟେ ଆଉ ଗୋଟେ ଫ୍ଲାଇଟ୍ ଚାଲିବ, ଭୁବନେଶ୍ୱରକୁ ଆଉ ଗୋଟେ ଫ୍ଲାଇଟ୍ ଚାଲିବ, ବେଚ୍ 4 ଯେଉଁଟା ଏୟାରପୋର୍ଟ ଯେଉଁଥିରେ ପ୍ଲେନ୍ ରହେ ତାକୁ କିଭଳି ନିର୍ମାଣ କରାଯିବ, ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ କିପରି କରାଯିବ ଏବଂ ଆଗାମୀ ଦିନରେ ସାରା ଭାରତବର୍ଷର ସମସ୍ତ ସହରକୁ ଝାରସୁଗୁଡ଼ାରୁ ଯେଭଳି ଯୋଗାଯୋଗ କରାଯାଇପାରିବ ତାର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଥିଲୁ। କୋଭିଡ୍ ପରିସ୍ଥିତି ସତ୍ତ୍ୱେ ଝାରସୁଗୁଡ଼ା ବିମାନ ବନ୍ଦର ଯାତ୍ରୀ ସେବା ଧୀରେ ଧୀରେ ଗତିଶୀଳ ହେବାର ଲାଗିଛି। ଉଡ଼ାନ୍ ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପାଇଁ ଏକ ବଡ଼ ସୁଯୋଗ ଆଣିଦେଇଛି। ଆଗକୁ ଝାରସୁଗୁଡ଼ା ଭଳି ଉତ୍କେଲା, ଜୟପୁର ଓ ରାଉରକେଲା ବିମାନ ବନ୍ଦରକୁ ସବୁଦିନିଆ ବିମାନ ଚଳାଚଳ ସେବା ପାଇଁ ବିକଶିତ କରାଯିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।